ବିଜେଡିରୁ ଏଗାର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଇସ୍ତଫା ପରେ ମାହାଙ୍ଗାରେ ଆଲୋଡ଼ନ। ସାଧାରଣ ନିର୍ବାଚନକୁ ଦିନ କେଇଟା ନପୁରୁଣୁ ଉପକୂଳ ଜିଲ୍ଲାରେ ବିଜେଡିକୁ ପୁଣି ଶକ୍ତ ଧକ୍କା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତିରୁ ଆଜି ପାଞ୍ଚ ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଇସ୍ତଫା ଘୋଷଣା କରିଥିବା ବେଳେ ସେମାନଙ୍କ ସହିତ ଆହୁରି ଛଅ ଜଣ ସରପଞ୍ଚ ମଧ୍ୟ ଦଳ ଛାଡ଼ିବା ଚର୍ଚ୍ଚାର ବିଷୟ ହୋଇଛି। ଦଳ ଛାଡ଼ିଥିବା ସମସ୍ତ ଏଗାର ଜଣ ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତ ଭାବେ କାର୍ଯ୍ୟ କରୁଥିଲେ। ଏ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବିଜେଡିରେ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଥିଲା। ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଶାରଦାଙ୍କ ଶିବିରରେ ଏହି ଏଗାର ଜଣ ଲୋକପ୍ରତିନିଧିଙ୍କ ଯୋଗଦାନ ପ୍ରତାପଙ୍କୁ ଶକ୍ତ ଧକ୍କା ବୋଲି ଚର୍ଚ୍ଚା ହେଉଛି। ନିଶ୍ଚିନ୍ତ କୋଇଲି ବ୍ଲକର ଫୋଗଳ, ଜୟରାମପୁର, ଜମରା, କେରିଲୋ, ନରେନ୍ଦ୍ରପୁର ସମିତି ସଭ୍ୟ ଫୋଗଳ, ନରେନ୍ଦ୍ରପୁର, ନଗେଶପୁର, କଟିକଟା, କେରିଲୋ, ଶୁକରପଡ଼ା ପଞ୍ଚାୟତର ସରପଞ୍ଚମାନେ ବିଜେଡ଼ି ଛାଡ଼ିବା ଉଦ୍ବେଗର କାରଣ ହୋଇଛି। ବିଜେଡ଼ିକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରୁଥିବା ବେଳେ ଦଳର ରାଜ୍ୟ ମିଡ଼ିଆ ସଂଯୋଜକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିନରେ ଏଗାର ସରପଞ୍ଚ ଓ ସମିତି ସଭ୍ୟଙ୍କ ଦଳ ଛାଡ଼ିବା ଘଟଣା ଉପକୂଳ ଜିଲ୍ଲାରେ ଚର୍ଚ୍ଚିତ ଖବର ବୋଲି କୁହାଯାଉଛି। ଏଗାର ଜଣ ସରପଞ୍ଚ ସମିତି ସଭ୍ୟ ମିଶିକି ଆମ ସାଙ୍ଗରେ ସାମିଲ ହୋଇଛନ୍ତି ଏକ ବିକଶିତ ସ୍ୱଚ୍ଛ ଦୁର୍ନୀତିମୁକ୍ତ ମାହାଙ୍ଗା ଗଠନ କରିବା ପାଇଁ ଆଜି ସାମିଲ ହୋଇଛନ୍ତି ଏବଂ ଆଶା କରୁଛି ଆହୁରି ମଧ୍ୟ ଆଗାମୀ ଦିନରେ ସାମିଲ ହେବେ। ଦେଶରେ ମୋଦିଜୀଙ୍କ ସରକାର, ରାଜ୍ୟରେ ଆମର ମୋହନ ମାଝୀଙ୍କ ସରକାର ଏବଂ ନିଶ୍ଚିନ୍ତ କହିଲି ପଞ୍ଚାୟତରେ ମଧ୍ୟ ଆମ ସମର୍ଥିତ ପଞ୍ଚାୟତ ସମିତି ଆଗାମୀ ଦିନରେ ହେବ। ମୋ ଅଞ୍ଚଳ, ମୋ ଫୋଗଳ ପଞ୍ଚାୟତ, ନିଶ୍ଚିନ୍ତ କହିଲି ବ୍ଲକର ଯେଉଁ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସାମିଲ ହୋଇଛି। ଆଉ ଦ୍ୱିତୀୟ କଥା ହେଲା, ବିଗତ ଅଢ଼େଇ ବର୍ଷ ଭିତରେ କୌଣସି ସମିତି ସଭ୍ୟମାନଙ୍କର ସ୍ୱାଧୀନତା ନଥିଲା, ସେମାନଙ୍କର କୌଣସି ଯେଉଁ ତାଙ୍କର PSR ପଇସା ସେମାନଙ୍କୁ ଦିଆହେଉନଥିଲା, ଜବରଦସ୍ତ କରି ଲାଇଟ୍ ଫାଇଟ୍ ଲଗାଇ ଦିଆହେଉଥିଲା। କିନ୍ତୁ ବିଧାୟକ ହେଲା ପରେ ଶାରଦା ପ୍ରଧାନ ଦୁଇ ଦୁଇଟି ପ୍ରୋଜେକ୍ଟ 4 ଲକ୍ଷ ଟଙ୍କା ଲେଖା ପ୍ରତି PSR ଦିଆଯାଇଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।